ଜୟ ଭାରତ ମାତା। ଦେଖନ୍ତୁ, ଯଦି ଆମର ସାମୂହିକ ଭାବରେ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ଆମେ ତା'ର ସାମୂହିକ ସର୍ଟ ଆଉଟ୍ ନ କରିକି, ମାନେ ସେ ପ୍ରୋବ୍ଲେମ୍ଟା କେରକ ଆମ ସମସ୍ତଙ୍କର ଏଟ୍ ଏ ଟାଇମ୍ ସଲ୍ଭ ହେବ, ସେଇଟା ଚିନ୍ତା ନ କରିକି ଆମେ କେମିତି ପର୍ସନାଲି ନିଜର କେମିତି ଆଗେ ସେ ପ୍ରୋବ୍ଲେମ୍ଟା ଆମ ନିଜର ସର୍ଟ ହେଇ, ମାନେ ସର୍ଟ ଆଉଟ୍ ହେଇଯାଉ, ଆମେ କେମିତି ସେ ପ୍ରୋବ୍ଲେମ୍ରୁ ବାହାରିକି ଭଲରେ ସୁବିଧାରେ ରୁହନ୍ତୁ ସମସ୍ତେ, ସେଇଭଳିଆ ଆଜିକାଲି ଲୋକମାନଙ୍କର ଚିନ୍ତାଧାରା ସେଇଆ ଆସିଗଲାଣି ଆଉ ସେମିତି ହିଁ ଚିନ୍ତା କରୁଛନ୍ତି। ମୁଁ କାହିଁକି ଏଥିପାଇଁ ଗୋଟେ କଥାଟେ କହୁଛି, କାହିଁକିନା ମୁଁ ଏବେ ବାଲେଶ୍ୱର ବଡ଼ ମେଡ଼ିକାଲ ଯାଇଥିଲି, ଯେଉଁଟା ପୁରୁଣା ମେଡ଼ିକାଲଟା ଅଛି, ସେଇଠି ଯାଇଥିଲି। ସେଠି ମେଡ଼ିସିନ ୱାର୍ଡ଼ର ସେକେଣ୍ଡ ଫ୍ଲୋରରେ ମାନେ ବହୁତ ଗରମ, ଏତେ ଜୋର ଗରମ ହେଉଛି ତାହେଲେ ଆପଣ ବିଶ୍ୱାସ କରିପାରିବନି। ତାପରେ ଆଉ ଗୋଟେ କଥା ହେଲା, ସେଠି ଲୋକମାନେ ତ ସବୁ ଗରିବ ଶ୍ରେଣୀର ଲୋକମାନେ ହିଁ ଯାଉଛନ୍ତି। ତାଙ୍କୁ ଜଣା ବି ନାହିଁ ସିଷ୍ଟମ୍ରେ କ'ଣ ହେଇପାରିବ ନ ହେଇପାରିବ। ତେଣୁ ତାଙ୍କୁ ବେଶୀ ଗରମ ହେଲା, ସେମାନେ ସବୁ ଗଲେ ନିଜର ପର୍ସନାଲ୍ ଗୋଟେ ଗୋଟେ ଟେବୁଲ୍ ଫ୍ୟାନ୍ ଧରି ଆସିକି ନିଜ ବେଡ଼୍ ପାଖରେ ରଖିକି ମାନେ ଉପଶମ ପାଇଁ ରଖିଲେ। ଆଉ ମୋର ମୋ ମାଆର ଦେହ ଖରାପ ବି ଥାଏ ଆଉ ମୋ ମାଆ ବି ସେଠି ଆଡ଼ମିଟ୍ ହେଇକି ଥାଏ। ମୁଁ ତାକୁ ଦେଖିବାକୁ ଯାଇଥିଲି, ଦେଖିଲି ଏଇ ପ୍ରୋବ୍ଲେମ୍ଟା ହେଉଛି। ମୁଁ ଯାଇକି ତାଙ୍କର ଡିଆର୍ଏମ୍ ଅଫିସ୍କୁ ଗଲି, କିନ୍ତୁ ସେଠିକାର ଡିଆର୍ଏମ୍ କି ମୁଁ ତାଙ୍କୁ ଚିହ୍ନି ନାହିଁ। ତଥାପି ଅଫିସରେ ଯାଇକି ମୁଁ କହିଲି, ଏ ପ୍ରୋବ୍ଲେମ୍ ବିଷୟରେ କହିଲି। ସେ ମୋତେ କହିଲେ ଯେ ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ତ ଗୋଟେ ଲଙ୍ଗ୍ ପ୍ରୋସେସ୍ ଅଛି, ଆକୁ ତ ଶୀଘ୍ର କରିହେବନି। ତାପରେ ଆମର ସେତିକି କାପାସିଟି ବି ନାହିଁ। ଆମେ ସବୁ ଇଏରେ ଗୋଟେ ୱାର୍ଡ଼ରେ ଏସି ଲଗେଇଲେ ସବୁ ୱାର୍ଡ଼ରେ ତ ଲଗେଇ ହେବନି, କସ୍ମିନ୍ କାଳେ ସମ୍ଭବ ନୁହଁ। ମୁଁ କହିଲି, ସାର୍, ଠିକ୍ କଥା ଯେ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ କେମିତି ଭାବରେ ମାନେ ଏଇ ପ୍ରୋବ୍ଲେମ୍ଟା ସର୍ଟ ଆଉଟ୍ ହେଇଯାଉ, ମାନେ ସମସ୍ତଙ୍କ ପାଇଁ। ଏତେ ଗରମରେ ଲୋକ ଭଲ ହେବାକୁ ଆସୁଛନ୍ତି ହସ୍ପିଟାଲ, ଯଦି ଆହୁରି ତାଙ୍କ ଦେହ ଖରାପ ହେଇଯିବ, ସେ ପ୍ରୋବ୍ଲେମ୍ ହେଇଯିବ ନା। ତାପରେ ସେ ଯାହା ହେଉ ତାଙ୍କର ହସ୍ପିଟାଲ ମ୍ୟାନେଜର ଯେଉଁ ସିଏ ଥିଲେ, ଶଶିକାନ୍ତ ପାଢ଼ୀ ସାର୍, ତାଙ୍କ ସହିତ ବି କଥା ହେଲେ। ସିଏ ମୋ ପ୍ରୋବ୍ଲେମ୍ଟାକୁ ବି ଲେଖିଲେ ଆଉ ସେ କହିଛନ୍ତି ତାଙ୍କ ଯେତେବେଳେ ଆଡ଼ମିନିଷ୍ଟ୍ରେଟିଭ୍ ରହିବ କି ତାଙ୍କର ଯେତେ ମିଟିଂ ହେବ, ସେ ସେଇ ପ୍ରସ୍ତାବଟା ପକାଇବେ। ଆଉ ମୁଁ ତାଙ୍କର ଫୋନ୍ ନମ୍ବର ମଧ୍ୟ ଆଣିଲି ଆଉ ତାଙ୍କ ସହିତ ମୁଁ ପର୍ସନାଲି ଆଉ ଥରେ କଣ୍ଟାକ୍ଟ ବି କରିବି, ସେ କେତେ ଦୂର କ'ଣ କରୁଛନ୍ତି। କିନ୍ତୁ ମୋର କହିବା କଥା ଯେ ଦେଖନ୍ତୁ, ସାଧାରଣ ସ୍ୱାଭାବିକ କଥା ଯେ ସାଧାରଣ ଲୋକମାନେ ଜାଣୁନାହାନ୍ତି କ'ଣ କରିହେବ ନ କରିହେବ। ସେମାନଙ୍କୁ ଯେଉଁଟା ସୁବିଧା ଲାଗିଲା ସେ କରିଦେଉଛନ୍ତି। ଜାଣିବା ଶୁଣିବା ଲୋକମାନେ, ସେଇ ହସ୍ପିଟାଲ ମ୍ୟାନେଜମେଣ୍ଟର ଯେଉଁମାନେ ରହୁଛନ୍ତି, ସେମାନେ ବି ହୁଅନ୍ତୁ ନା କାହିଁକି, କମ୍ ସେ କମ୍ ଏଇ ପ୍ରୋବ୍ଲେମଟା ତ ହେଉଛୁ। ଡକ୍ଟରମାନେ ବି ତାଙ୍କ ଟ୍ରିଟମେଣ୍ଟ ଯେଉଁ ଯାଉଛନ୍ତି, ଭିଜିଟ୍ରେ ଯାଉଛନ୍ତି ତାଙ୍କ ପାଖକୁ, ଘଣ୍ଟା ଘଣ୍ଟା ଧରି ସେଇ ଗରମରେ ଝାଳ ନାଳ ହେଇ ସେମାନେ ବି ଦେଖୁଛନ୍ତି। କିନ୍ତୁ ଫିର୍ ବି ଏଇଟା ପାଇଁ ସେ ଡକ୍ଟରମାନେ ବି ନିଜେ ଟିକେ ପ୍ରୟାସ କରିବା କଥା ଯେ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି ୱାର୍ଡ଼ମାନଙ୍କରେ, ଟିକେ କିଛି କରନ୍ତୁ। ତେଣୁ ସମସ୍ତେ ଯଦି ଆମେ ଚାହିଁବା ପରିବର୍ତ୍ତନ କରିବା ପାଇଁ କିଛି ଜିନିଷ, ଆମ ସମସ୍ତଙ୍କୁ ବାହାରିବାକୁ ପଡ଼ିବ, ତାହେଲେ ଯାଇକି ପରିବର୍ତ୍ତନ ସମ୍ଭବ ହେବ। ଆଉ ନହେଲେ ଆମେ ନିଜର ପ୍ରୋବ୍ଲେମ୍ ହେଲା, ଆମେ ନିଜେ ତାର ସର୍ଟ ଆଉଟ୍ କରିଦେଉଛନ୍ତି। କିଛି କିଛି ଲୋକ ତ ଜାଣୁ ବି ନାହାନ୍ତି କ'ଣ କରିହେବ ନାହିଁ, ସେଇଟା ହିଁ ପ୍ରୋବ୍ଲେମ୍ ହେଇଯାଉଛି। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ କିଛି ପ୍ରୋବ୍ଲେମ୍କୁ ଆମେ କେମିତି ସର୍ଟ ଆଉଟ୍ ଯେଉଁ କରୁଛନ୍ତି, ମାନେ ତାକୁ ସବୁ ଆମେ ସମସ୍ତେ କିଭଳି ଭାବରେ ସାମୂହିକ ଭାବରେ କରିବା ଆଉ ସମସ୍ତେ କେମିତି ଉପକୃତ ହେବା, ତା ପାଇଁ ଚେଷ୍ଟା କରିବା। ଜୟ ଭାରତ ମାତା।